ନମସ୍କାର ସାଙ୍ଗମାନେ, ଆଜି ପ୍ରଥମ ଥର ପାଇଁ ମୁଁ ଧାନ ରୋଇବାକୁ ଆସିଛି। ସେଦିନ ବାପା କହିଥିଲେ, କାମ କେବଳ ପଢ଼ା ଲେଖାରେ ସୀମିତ ନୁହେଁ, କ୍ଷେତ ମାଟିର କାମ ମଧ୍ୟ ଶିଖିବାର ଦରକାର। ଆଜି ସିନା ବାପା ମୋ ପାଖରେ ନାହାନ୍ତି, କିନ୍ତୁ ବାପାଙ୍କ କଥା ମନେ ପକାଇ ମୁଁ ଆଜି ପ୍ରଥମ ଥର ଧାନ ରୋଇବାକୁ ଲାଗିଗଲି। ସତରେ କେତେ କଷ୍ଟକର କାମ। ଗାଁରେ ଲୋକକୁ ଦେଖିଲେ ବହୁତ ସହଜ ଲାଗେ ସିନା, କୃଷକ ଭାଇ ଭଉଣୀମାନେ ଆମ ପାଇଁ ଦିନରାତି ଏକ କରିଦିଅନ୍ତି ସିନା, ସେମାନଙ୍କ କଷ୍ଟକୁ କେହି କେବେ ବୁଝନ୍ତିନି। କିନ୍ତୁ କାମ ନିଜେ କଲା ପରେ ବୁଝି ହୁଏ କେତେ କଷ୍ଟ। ସେଦିନ ବାପାଙ୍କ କଥାକୁ ସିନା ଶୁଣିନଥିଲେ, କିନ୍ତୁ ଆଜି ବୁଝୁଛି ବାପା ସେଦିନ ଠିକ୍ କହିଥିଲେ। ତଥାପି ମାଟିର ସୁଗନ୍ଧ, ଧାନ ରୋଇବା, ପାଣିରେ ପାଦ ରଖିବାର ଅନୁଭବ, ଏହାର ମଜା ଅଲଗା। ମୁଁ ବାହାଘର ପରେ ପ୍ରଥମ ଥର ଧାନ ରୋଇବାକୁ ଆସିଛି। ଏଇ ମୋ ସହ ବାପା ମା ମଧ୍ୟ ବିଲ ରୋଉଥିଲେ। ଅନୁଭବକୁ ସାରା ଜୀବନ ମନେ ରଖିବି। ଗାଁର ଜୀବନ, କ୍ଷେତ ମାଟିର କଷ୍ଟ ସତରେ ଅନନ୍ୟ। ପ୍ରଥମ ଥର ଧାନ ରୋଇବା ଖୁସିକୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହିଁଲି। ଆପଣମାନେ ବି କ'ଣ ଏମିତି ବିଲବାଡ଼ିକୁ ଭଲ ପାଆନ୍ତି? କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।